ଘର ନୁହେଁ ତ ଶିଶ ମହଲ। ରଙ୍ଗ ବେରଙ୍ଗର କାଚରେ ଝଲସୁଛି ଚାରିକନ୍ଥ, ଆଖି ଯୁଆଡ଼େ ପହଞ୍ଚୁଛି ସବୁଠି କାଚର କଳାକୃତି, ସବୁଠି ଲାଖି ରହୁଛି ଦେଖଣାହାରୀଙ୍କ ମନ। ମଡର୍ନ ଓ ଫ୍ୟାସନେବୁଲ ଗ୍ଲାସ୍ ଆଇଟମ୍ ନେଇ ଭୁବନେଶ୍ୱର ବଜାରକୁ ପ୍ରବେଶ କରିଛି ମିରର ହାଉସ। ଅତ୍ୟାଧୁନିକ ଶୈଳୀରେ ନିର୍ମିତ ଏହି ଷ୍ଟୋର୍ ରହିଛି ଭୁବନେଶ୍ୱର ରେବତୀ ନଗରଠାରେ। ବିଧାୟକ ସୁରେଶ କୁମାର ରାଉତରାୟ ଓ ଅଲିଉଡ ସୁପରଷ୍ଟାର ସବ୍ୟସାଚ୍ୟ ମିଶ୍ର ଏହାର ଉଦ୍ଘାଟନ କରିଛନ୍ତି। ମିରରଟେ ଗୋଟେ ଏମିତି ଜିନିଷ ଯେଉଁଟାକି ସବୁବେଳେ ସବୁ ଜାଗାରେ ଦରକାର, ଆଉ ଏଇ ଜାଗାରେ ଏତେ ଭେରାଇଟିର ମିରର ଆପଣଙ୍କୁ ମିଳିବ ଯେ ଆପଣଙ୍କୁ ଆଉ ମାନେ ଆପଣ ଭାବିନଥିବା ଭେରାଇଟି ବି ଏଠି ଉପଲବ୍ଧ ଅଛି। ଟଚ୍ ସ୍କ୍ରିନ୍ ମିରରଠୁ ନେଇକରି ଛୋଟିଆ ମିରରଠୁ ନେଇକରି ଟେବୁଲରେ ରହୁଥିବା ମିରର ପର୍ଯ୍ୟନ୍ତ ବିଭିନ୍ନ ଭେରାଇଟିର ମିରର ଦେଖିବାକୁ ପାଇଲି। ମୁଁ ତ ଜୀବନରେ କେବେ ଟଚ୍ ସ୍କ୍ରିନ୍ ବାଲା ମିରର ଦେଖିନଥିଲି, ଏଠି ପ୍ରଥମ ଥର ପାଇଁ ଦେଖିଲି। ନିଶ୍ଚିତ ଭାବରେ ମୁଁ ଭାବୁଛି ଯେଉଁ ବି ଲୋକ ଏଠିକି ଆସିବେ ସିଏ ନିଜର ଯେଉଁ ପସନ୍ଦର ମିରର ବାଛିପାରିବେ ଆଉ ନିଜର ଘରକୁ ସୁନ୍ଦର କରିବା ପାଇଁ ଗୋଟେ ସୁନ୍ଦର ମିରର ତାଙ୍କୁ ଏଠି ମିଳିବ। ଓ ବିୟୁଟିଫୁଲ, ଭୁବନେଶ୍ୱର ସହରକୁ ଏଭଳିଆ ମିରର ଦରକାର। ଲୋକମାନଙ୍କ ଷ୍ଟାଣ୍ଡାର୍ଡ଼ ବଢ଼ିଲାଣି, ଲୋକଙ୍କର ଗୋଟେ ଉପଭୋଗ୍ୟ ହେବ, ଚମତ୍କାର। ଆମେ ସବୁ ଯେଉଁଭଳିଆ ଘର ସବୁ ଆଜିକାଲି କରୁଛୁ ଏଭଳିଆ ମିରର ନିହାତି ଲଗେଇବା ଦରକାର ଘର। ଏଠାରେ ବିଭିନ୍ନ ଶୈଳୀର ଘର ଓ ଅଫିସ ଉପଯୋଗୀ ଷ୍ଟାଇଲିଶ ମିରର ସବୁ ରହିଛି। ଗ୍ରାହକମାନଙ୍କ ଚାହିଦାକୁ ଦେଖି ସବୁ ରେଞ୍ଜରେ ଜିନିଷ ରଖାଯାଇଛି, ଏହାସହ ଇମ୍ପୋର୍ଟେଡ୍ ଗ୍ଲାସ୍ ଆଇଟମ୍ ମଧ୍ୟ ରହିଛି। ମିରର ପାଇଁକି ଲୋକ ବାହାରକୁ ଯାଉଛନ୍ତି, ଇଆଡ଼େ ସିଆଡ଼େ ଯାଉଛନ୍ତି ଯେ ବହୁତ ବାହାରେ ବୁଲି ବୁଲିକି ଆଣୁଛନ୍ତି, ବହୁତ କଷ୍ଟଲି ମିରର ଆଣୁଛନ୍ତି। ତେଣୁ ଏଇଟା ଆମର ହୋମ୍ ପ୍ରଡ଼କ୍ଟ, ଆମେ ସବୁ ପ୍ରକାର ସୁବିଧା କରିକି ଏଇଟା ଦେବାକୁ ଚାହୁଁଛୁ। 1000 ଟଙ୍କାଠୁ ଆରମ୍ଭ କରିକି 5000 ଟଙ୍କା, 50000 ଟଙ୍କା, 40000 ଟଙ୍କା, 1,10,000 ପର୍ଯ୍ୟନ୍ତ ମିରର ଅଛି। କାଚ ଯେତେ ସୂକ୍ଷ୍ମ ସେତେ ସୁନ୍ଦର, ଆଉ ଭୁବନେଶ୍ୱର ବାସିନ୍ଦାଙ୍କ ପାଖରେ ସୁନ୍ଦର ସୁନ୍ଦର କାଚ ଜିନିଷ ପହଞ୍ଚାଇବା ଷ୍ଟୋର୍ ପ୍ରତିଷ୍ଠାତାଙ୍କ ଲକ୍ଷ୍ୟ। ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।